ବାଂଲାଦେଶ ଅଲଗା ହେଇଗଲା, ତେଣୁ ଭାରତ ଛୋଟିଆ ହେଇଗଲା। ଏବେ ଯୋଉଟା ମାନଚିତ୍ର ଦେଖୁଛନ୍ତି, ଛୋଟିଆ। ତେଣୁ ସେଠି ଯୋଉମାନେ ନାଗରିକ ସଂଶୋଧନ ଆଇନ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ଅନୁଗୁଳଠାରେ 11 ତାରିଖ ଦିନ ବିଶାଳ ପଦଯାତ୍ରା ଥିବାବେଳେ ଆଜି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ବରିଷ୍ଠ ବିଜେପି ନେତା ଲିଙ୍ଗରାଜ ଦାସ ସମେତ ବହୁ ବିଜେପି ପ୍ରତିନିଧି ପାଲଲହଡ଼ା ମଣ୍ଡଳ ଏବଂ ଖେମଳା ମଣ୍ଡଳରେ ଗାଁରୁ ଗାଁ ବୁଲି ଲୋକଙ୍କୁ ଅବଗତ କରାଇବା ସହିତ ବିଭିନ୍ନ ସ୍ଥାନରେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିଥିଲେ। ନାଗରିକ ସଂଶୋଧନ ଆଇନକୁ ବିଶ୍ୱର ସବୁଠୁ ବଡ଼ ମାନବାଧିକାରୀ ଆଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଆଇନ ଦ୍ୱାରା ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ ଧାର୍ମିକ ଉତ୍ପୀଡ଼ନ ଶିକାର ହୋଇ ଚାଲିଆସିଥିବା ହିନ୍ଦୁ, ବୌଦ୍ଧ, ଜୈନ, ଶିଖ, ପାର୍ସୀ ଓ ଖ୍ରୀଷ୍ଟିଆନ ଧର୍ମର ଲୋକଙ୍କୁ ଭାରତର ନାଗରିକତା ଦିଆଯିବ। ଭାରତର ଯେକୌଣସି ସଂଖ୍ୟାଲଘୁଙ୍କ ଅଧିକାର କ୍ଷୁଣ୍ଣ ହେବ ନାହିଁ। ସିଏଏକୁ ନେଇ କେହି ଭୟଭୀତ ହେବ ନାହିଁ। କଂଗ୍ରେସ ଓ ବାମଦଳଗୁଡ଼ିକ ଅସହିଷ୍ଣୁ ହୋଇ ଦେଶର ଅରାଜକତା ସୃଷ୍ଟି ପାଇଁ ଚେଷ୍ଟା କରୁଛନ୍ତି ବୋଲି ମୟୂରଭଞ୍ଜ ସାଂସଦ ଶ୍ରୀ ଟୁଡୁ କହିବା ସହିତ ପ୍ରଚାରପତ୍ର ବାଣ୍ଟିଥିଲେ। ପାଲଲହଡ଼ାରୁ ଧର୍ମେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।